Morning, morning to all. ଦେଖନ୍ତୁ, ଆଜି ମୋର ପୂଜା ଲୁକ୍ଟି କେତେ ସୁନ୍ଦର ଭାବେ ହେଇଥିଲା। ମୁଁ ତ ବହୁତ ଏକ୍ସାଇଟେଡ଼ ଥିଲି। ତାପରେ ମୁଁ ଟିକେ ଠାକୁରଙ୍କୁ ଦେଖା କରିସାରିବା ପରେ ମୁଁ ଗୋଟେ ଫ୍ରୁଟ୍ ଚାଟ୍ କରିଥିଲି। ଆପଣମାନେ ଏଇ ଫ୍ରୁଟ୍ର ନାଁଟି ଜାଣିଥିବେ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇ ଫ୍ରୁଟ୍ର ନାଁଟି ହେଉଛି ରାମଫଳ। ଏଟା ହେଉଛି ନୟାଗଡ଼ରେ ବେଶୀ ମିଳେ। ଦାଦା ଆସିଥିଲେ, ସେ ଆଣିଥିଲେ। ତାପରେ ମୁଁ ଫଳ କଟାକଟି, ତାପରେ ମୁଁ ସେଉକୁ ଭଲ ଭାବେ ଛଡ଼େଇ ଟିକେ ମଞ୍ଜି ଫଞ୍ଜି ତାକୁ କାଟି ଦେଇଥିଲି। କାଟିଦେବା, କଟାକଟି ଚାଲିଛି। କଟାକଟି ଆମର ଆପ୍ରୋକ୍ସିମେଟଲି ସରିଗଲାଣି। ତାପରେ ମୁଁ ଏବେ କିଛି ବିଟ୍ ଲୁଣ, ଚିନି ଆଡ଼୍ କରିଥିଲି। ତା ସହିତ ବିଟ୍ ଲୁଣ ଆଡ଼୍ କରିଥିଲି। ତାପରେ ମୁଁ ତାକୁ ମିକ୍ସ କରିଦେଇଥିଲି। ତାପରେ ମୁଁ ଟେଷ୍ଟ କରିଥିଲି, ବା ବଢ଼ିଆ ଲାଗୁଥିଲା। ଆପଣମାନେ ଥରେ କରି ଟ୍ରାଏ କରନ୍ତୁ। କେତେ ସୁନ୍ଦର ଫଟୋ ଦେଖନ୍ତୁ। ତାପରେ ମୁଁ ମିଠା ଆଉ ଗୋଟେ ମାଲପା ଦୁଇଟା ଖାଇଥିଲି, ବହୁତ ଟେଷ୍ଟି ଲାଗୁଥିଲା। ତ ସବୁ ମୋ ଦାଦା ଆଣିଥିଲେ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ପୂଜାକୁ ମୁଁ ବହୁତ ଭଲ ଭାବେ ଏନ୍ଜୟ କଲି। ଆପଣମାନେ କେମିତି କଟିଲା, ଆପଣଙ୍କ ଏଇ ଚ୍ୟାନେଲରେ ଛାଡ଼ନ୍ତୁ। ତାପରେ ଏଠି ମୁଁ ଟିକେ ରୋଷେଇ ପାଇଁ ବ୍ୟସ୍ତ ଥିଲି। ମୁଁ ଏଠି ନେଇଯାଇଥିଲି ଚଣା ଆଉ ଆଳୁର ତରକାରୀ ଆଉ ଛୋଲେ ବଟରେ, ଯେଉଁଟା ଆପଣମାନେ କହୁଛନ୍ତି। ଆମର ଏଠି କାବୁସିଲା ଆଳୁ ତରକାରୀ କୁହାହେଉଛି। ଏଇଟା ବେଶୀ ହେଉଛି କି ପନିରରେ ରୋଷେଇ କରାଯାଇଥାଏ। ମୁଁ ତ ଆଳୁ ଆଉ ପନିର ତ ମୁଁ ଖାଏନି। ତାପରେ ତା ସହିତ ମୁଁ ଟମାଟୋ ଦୁଇଟା ସିଝେଇ ଦେଇଥିଲି। ତାପରେ ଆମର ସିଝି ଆସିଲାଣି, ମୁଁ କଢ଼େଇଟାକୁ ଫାଙ୍କା କରିଦେଇଥିଲି। ଦେଖ, ଆମ ତରକାରୀ ପ୍ରସ୍ତୁତ ହେଇଗଲ, ହେଇନାହିଁ। ସେ ଯେଉଁ ଫଟୋଟା ମୁଁ ଆଗେ ଆଡ଼୍ କରିଥିଲି। ତାପରେ କଢ଼େଇଟା ଗରମ ହେଇ ଆସିଲାଣି, ମୁଁ ତେଲ ନେଇଯାଇଥିଲି। ତେଲ ପରେ ଫୁଟଣ ନେଇଯାଇଥିଲି। ମୁଁ କ୍ୟାପ୍ସିକମ୍ ଦୁଇଟା ରଖିଥିଲି, ତାକୁ କାଟିକି ନେଇଯାଇଥିଲି। ଆପଣ ତ ଜାଣିଥିବେ, ପୂଜା ପର୍ବ ଯାହା ବି ହଉ ନା କାହିଁକି, ରୋଷେଇ ସେଇ ତେଲ। ତାପରେ ପିଆଜ, କ୍ୟାପ୍ସିକମ୍ ପକାଇ ଭାଜି ଦେଇଥିଲି। ଭାଜି ସାରିବା ପରେ ତାପରେ ମୁଁ ମସଲା ପକାଇ ଦେଇଥିଲି, ଯେଉଁଟାକି ଅଦା, ରସୁଣ ଆଉ ଜିରାର ପେଷ୍ଟଟା। ଆମର ଗ୍ରାଇଣ୍ଡରଟା ଟିକେ ଖରାପ ହେଇଯାଇଛି, ତ ସେଥିପାଇଁ ଶିଳରେ ବଟା ହେଉଛି। ତ ଶିଳରେ ବଟାଟା ଟିକେ ଦେଖେଇ ହେଉନି। ତାପରେ ମୁଁ କିଛି ଗୁଣ୍ଡ ମସଲା ଆଡ଼୍ କରିଥିଲି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ମାନେ ତ ଜାଣିଥିବେ, ତରକାରୀରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଟିକେ ନହେଲେ ହେବନି। ମସଲା ହେଇଯାଇଥିଲା। ତାପରେ ମୁଁ ବିଲାତି, ଧଣିଆ ପତ୍ର ପକାଇ ଦେଇଥିଲି। ତାପରେ ଆମର ଏବେ ତରକାରୀଟା ହେଇ ଆସିଲାଣି। ତାପରେ ମୁଁ ଯେଉଁ ଚଣା ଆଳୁ ସିଝେଇ ରଖିଥିଲି, ତ ତା ସହିତ ପକାଇଦେଲି। ତାପରେ ଆମ ତରକାରୀ ରେଡ଼ି ହେଇଗଲା। ବଢ଼ିଆ ବାସ୍ନା ତ ହେଉଥିଲା ଆଉ ଟେଷ୍ଟି ବି ଲାଗୁଥିଲା। ଆପଣମାନେ ବି ଏମିତି ଥରେ କରିକି ଖାଆନ୍ତୁ, ନିଶ୍ଚୟ ଆପଣ, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତରକାରୀ ଆମର ପ୍ରସ୍ତୁତ ହେଇଯାଇଛି। ତାପରେ ମୁଁ କିଛି କଢ଼େଇରେ ଆଡ଼୍ କରିଦେଇଥିଲି କଖାରୁ, ଯେଉଁଟାକି ମାଆଙ୍କ ପାଖରେ ଛେଦ ହେଇଥିଲା। ବୋଉ କାଟି କୁଟି ରଖିଥିଲା, ତ ମୁଁ ରୋଷେଇ କଲି। ସେଥିପାଇଁ କଟା ହେଉଥିବା ଯେତେବେଳେ ମୁଁ ଦେଖିପାରିଲିନି। ତାପରେ ମୁଁ ଲୁଣ ହଳଦୀ ପକାଇ ଢାଙ୍କି ଦେଇଥିଲି। ତାପରେ ମୁଁ କିଛି ନଡ଼ିଆ କୁରି ଦେଇଥିଲି। ତାପରେ ଆମର ଦେଖିବା ସିଝି ଆସିଲାଣି ନା। ଗୋଟେ ଢଙ୍କାରେ ତ ସିଝି ନଥିଲା, ଆଉ ଥରେ ଢାଙ୍କିବା ପାଇଁ ପଡ଼ିବ। ମୁଁ କିଛି ପୋଇନାଡ଼ି ଆଡ଼୍ କରିଥିଲି। କଖାରୁ ଆଉ ପୋଇନାଡ଼ି, ତାକୁ ଟିକେ ଖଟା ମିଠା ଦେଇ ରୋଷେଇ କରିବା। ମୁଁ ଏଠି କିଛି ତେନ୍ତୁଳି ବତୁରେଇ ଦେଇଛି। ତାପରେ ତାରେ ଆମର ପରିବା ସିଝିକି ରେଡ଼ି ହେଇଗଲାଣି। ତା ସହିତ ମୁଁ କିଛି ନଡ଼ିଆ କୋରା ଆଡ଼୍ କରିଥିଲି ଆଉ ତା ସହିତ ସୋରିଷ ବାଟଣାଟା ବି ଆଡ଼୍ କରିଦେଇଥିଲି। ଫୋନ୍ଟାର ଏତେ ବି କ୍ଲିଅର୍ ଆସୁନି। ତାପରେ ମୁଁ ଖଟା ପାଣି ଟିକେ ଆଡ଼୍ କରିଥିଲି। ବେଶୀ ଖଟା ଦେବେନି, କାହିଁକିନା ବହୁତ ଖଟା ଲାଗିବ। ତାପରେ ମୁଁ କିଛି ଚିନି ବି ଆଡ଼୍ କରିଥିଲି, ଦେଖନ୍ତୁ। ତାପରେ ମୁଁ କିଛି ବାଟଣ ଆଡ଼୍ କରିଥିଲି, ଯେଉଁଟାକି ସୋରିଷ ବାଟଣ ଆଡ଼୍ କରିଥିଲି। ତା ସହିତ ଅଦା ରସୁଣ ବି, ସେଟା ବି ବଟା ବି ସହିତ ପଡ଼ିଥିଲା, କିନ୍ତୁ ବହୁତ ଭଲ ଲାଗୁଥିଲା ମୋତେ। ଆପଣମାନେ ବି ନିଶ୍ଚୟ ଥରେ କରି ଖାଆନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତରକାରୀଟା ଆମର ଫୁଟି ଆସିଲାଣି ଲାଗୁଛି, ତରକାରୀ ଗୋଟେ ଅଲଗା ପ୍ରକାର ବାସ୍ନା ଆସିଲାଣି। ମୁଁ ଆଗେ ବାଟଣଟା ପକାଇ ଦେଇଥିଲି, ତାପରେ ମୁଁ ନଡ଼ିଆ କୁରାଟା ପକାଇକି କିଛି ସମୟ ଗଲା ପରେ ମୋର ଭିଡ଼ିଓ ସବୁ ଏପଟ ସେପଟ ହେଇଯାଉଛି, କାହିଁକି ନା ବହୁତ ଗୁଡ଼ା ଭିଡ଼ିଓ ହେଇଯାଉଛି ନା। 3-4 ଦିନ ହେଲା ଭିଡ଼ିଓଟା କରି ରଖିଛି, କିନ୍ତୁ ଗୋଟେ ବୋଲି ପୋଷ୍ଟ କରିନଥିଲି, ପୂଜାରେ ବହୁତ ବ୍ୟସ୍ତ ଥିଲି। ଦେଖନ୍ତୁ, ତାପରେ ମୁଁ ଖାଲି ପ୍ୟାଣ୍ଟରେ କିମ୍ବା କଢ଼େଇଟେ ନେଇକି ତାପରେ ମୁଁ କିଛି ତେଲ ଆଡ଼୍ କରିଥିଲି। ତେଲଟା ଗରମ ହେଇସାରିଲା ପରେ ମୁଁ ପିଆଜ କିଛି ଆଉ ଭେରସୁଙ୍ଗା ପତ୍ର ଆଡ଼୍ କରିଥିଲି। ଆପଣମାନେ ଚାହିଁଲେ ଧନିଆ ପତ୍ର ଆଡ଼୍ କରିପାରିବେ। ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ପକାଇକି ତାପରେ ମୁଁ ଯେଉଁ କଖାରୁ ଆଉ ପୁଇ ନାଡ଼ିର ତରକାରୀଟା ତା ସହିତ ପକାଇ ଦେଇଥିଲି। ତରକାରୀଟା ଆମର ଲାଗୁଛି ହେଇ ଆସିଲାଣି ଆବସୋଲ୍ୟୁଟଲି।